ସେଥିପାଇଁ ପ୍ରଭୁ ଆମେ ତୁମ ନିକଟରେ ଭରସା ସ୍ଥାପନ କରି ପ୍ରଭୁ ତୁମ ନିକଟରେ ପ୍ରାର୍ଥନା କରୁଛୁ, ତୁମକୁ ଧନ୍ୟବାଦ ଦେଉଛୁ। କାରଣ ପ୍ରଭୁ ତୁମେ ଏଇ ଦିନଟିକୁ ତୁମ ଯୋଜନା ମଧ୍ୟରେ ସ୍ଥିରୀକୃତ କରି ରଖିଥିଲ। ପ୍ରଭୁ ଆଜକୁ 3 ଦିନ ତଳେ ତୁମ ଦାସ ମା ମହାଶୟଙ୍କୁ ସଂସାରର ସମସ୍ତ ପ୍ରକାର ପରିଶ୍ରମରୁ ବିଶ୍ରାମ ଦେଇ ତାଙ୍କୁ ପ୍ରଭୁ ତୁମେ ଆପଣା କୋଳକୁ ଉଠାଇ ନେଇଯାଉଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, କାରଣ ତୁମରି ଯୋଜନା ତୁମରି ସଂକଳ୍ପ ଆଶ୍ଚର୍ଯ୍ୟ ଅଟେ। ତାହା ପ୍ରଭୁ ତୁମେ ସ୍ଥାପନ କରିଅଛ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ମାଣ୍ଡଳିକ ଭାବରେ ସାମୂହିକ ଭାବରେ ତୁମ ଚରଣ ତଳେ ହାତ ଯୋଡ଼ି ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ଗୁହାରି କରୁଛୁ। କାରଣ ତୁମେ ଯେ ଆମମାନଙ୍କର ଏକମାତ୍ର ସାନ୍ତ୍ୱନକାରୀ ପରମେଶ୍ୱର। ପ୍ରଭୁ ତୁମରି ସେ ଦୟା, ତୁମରି ସାନ୍ତ୍ୱନା ପ୍ରକାଶ କର। ଦୁଃଖୀ ପରିବାରକୁ ପ୍ରଭୁ ସମସ୍ତଙ୍କୁ ତୁମ ହସ୍ତରେ ଆମେ ସମର୍ପଣ କରୁଛୁ। ଏ ଦୁଃଖ ସମୟରେ କେବଳ ତୁମେ ସେମାନଙ୍କୁ ଧୈର୍ଯ୍ୟ ଦିଅ, ସାହସ ଦିଅ। ଆଉ ପ୍ରଭୁ ସତ୍ୟ ଶାନ୍ତି ସାନ୍ତ୍ୱନା ଦେଇ ସେମାନଙ୍କୁ ଆବରି ରଖ। ଅବଶିଷ୍ଟ କାର୍ଯ୍ୟକ୍ରମରେ ତୁମର ଆଶୀର୍ବାଦର ହସ୍ତରେ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଯୀଶୁଙ୍କ ନାମରେ ନିବେଦନ କରୁଛୁ ପିତା, ଆମେନ୍। ଆମର ପ୍ରଭୁ ଏହି ସମୟରେ ତୁମର ଶରଣାଗତ ହେଉଛୁ। ପୁଣି ପ୍ରଭୁ ଏହି ସମୟରେ ପ୍ରିୟ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ ପରିବାର କର୍ତ୍ତାକୁ ତୁମର ଯୋଜନାର ପ୍ରଭୁ ଏହି ଜଗତରୁ ପ୍ରଭୁ ତୁମେ ପୃଥକୀକୃତ କରିଛ। ପ୍ରଭୁ ଏହା ତୁମର ସଂକଳ୍ପ ଥିଲା। ଆମେ ପ୍ରଭୁ ଏଥିପାଇଁ ତୁମରି ଉପସ୍ଥିତି ମଧ୍ୟକୁ ଆସି ପ୍ରାର୍ଥନା କରୁଛୁ। ଯେତେବେଳେ ତୁମେ ପ୍ରଭୁ ପରିବାର କର୍ତ୍ତାଙ୍କ ସମୟ ଅନୁସାରେ ତାଙ୍କୁ ପ୍ରଭୁ ଏଇ ଜଗତରୁ ପୃଥକୀକୃତ କରିଛ, ପ୍ରଭୁ ତୁମର ଯୋଜନା ଅନୁସାରେ ପ୍ରିୟ ପରିବାରକୁ ପରବର୍ତ୍ତୀ କାଳରେ ତୁମେ ପ୍ରଭୁ ସେମାନଙ୍କ ସମସ୍ତ ପରମେଶ୍ୱରରେ ପ୍ରତିପାଳନ କର। ଆମମାନଙ୍କର ଗୁହାରି ଏହା ପ୍ରଭୁ, ତୁମେ ପରିବାର କର୍ତ୍ତା ହୁଅ, ପରିବାରକୁ ତୁମେ ସାନ୍ତ୍ୱନା ଦିଅ। ତୁମରି ଗୌରବମ ହସ୍ତରେ ପ୍ରଭୁ ସେମାନଙ୍କୁ ଆବର, ଯେପରି ପ୍ରଭୁ ଏଇ ଦିନ ମାନଙ୍କରେ ପ୍ରଭୁ ସେମାନେ ତୁମର ଉପସ୍ଥିତିକୁ ଅନୁଭବ କରିବେ। ପ୍ରଭୁ ସେମାନେ ଯେପରି ଏଇ ଦୁଃଖକୁ ଭୁଲିବେ, ଏଥିପାଇଁ ତୁମେ ସେମାନଙ୍କର ସାନ୍ତ୍ୱନାଦାତା ପରମେଶ୍ୱର ହୁଅ। ପ୍ରତ୍ୟେକଙ୍କ ଉପରେ ତୁମରି ହସ୍ତ ରଖ, ପ୍ରତ୍ୟେକଙ୍କୁ ତୁମରି ସାନ୍ତ୍ୱନା ଦେଇ ପ୍ରଭୁ ଏ ଦିନ ମାନଙ୍କରେ ତୁମ ଉପରେ ଭରସା ରଖି ଆଗକୁ ବଢିବା ପାଇଁ ତୁମେ କୃପା କର। ସମସ୍ତ ଦୁଃଖ ଭୁଲିବା, ତୁମ ଉପରେ ଭରସା ରଖିବା, ତୁମ ଆଡକୁ ଦେଖିବା, ତୁମରି ଅନୁଗ୍ରହରେ ପରିପୂର୍ଣ୍ଣ ହବା। ପୁଣି ପ୍ରଭୁ ଏ ଦିନ ମାନଙ୍କରେ ପ୍ରଭୁ ତୁମରି ଦ୍ୱାରେ ଭରସା ରଖିବା, ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ ଜୀବନ କାଟିବା ପାଇଁ ପ୍ରତ୍ୟେକଙ୍କୁ ତୁମେ କୃପା କର। ପରିବାର ପ୍ରତିଟି ଆତ୍ମାକୁ ତୁମେ ସ୍ପଷ୍ଟ କର। ପ୍ରଭୁ ଏ ଦିନ ମାନଙ୍କରେ ଯେପରି ପ୍ରଭୁ ତୁମ ଉପରେ ଭୟ ଭକ୍ତି କରି ସେମାନେ ସମସ୍ତ ପରିସ୍ଥିତି, ସମସ୍ତ ସମସ୍ୟା, ସମସ୍ତ ପ୍ରଭୁ ମୁହୂର୍ତ୍ତରେ ତୁମରି ପ୍ରଭୁ ଗୁହାଡ଼ ମଧ୍ୟକୁ ଆସିବେ, ତୁମ ଉପରେ ଭରସା ରଖିବେ, ତୁମଠାରେ ନିର୍ଭର ରଖି ଆପଣଙ୍କ ଜୀବନ କାଟୁ କାଟୁ ତୁମରି ଆଗମନ ନିମନ୍ତେ ପ୍ରସ୍ତୁତ ବି ତୁମେ କୃପା କର। ପ୍ରଭୁ ତୁମରି ଆଗମନ ନିମନ୍ତେ ପ୍ରସ୍ତୁତ ହେବା, ବିଶ୍ୱସ୍ତ ଭାବରେ ଏହି ଜଗତରେ ବଞ୍ଚିବା, ପୁଣି ପ୍ରଭୁ ତୁମଠାରେ ନିର୍ଭର ରଖି ଆଗାମୀ ଜୀବନ ବଞ୍ଚିବା ପାଇଁ ପ୍ରତ୍ୟେକଙ୍କୁ ତୁମେ କୃପା କର। ବର୍ତ୍ତମାନ ତାଙ୍କ ପରିବାର ପ୍ରିୟଜନ ଯେଉଁମାନେ ଉଭା ହେଇଛନ୍ତି ପ୍ରତ୍ୟେକଙ୍କ ଉପରେ ଆପଣାର ହସ୍ତ ରଖି ଅଦ୍ୟାବଧି ସେମାନଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ତୁମେ ଶାନ୍ତି ପୁଣି ସାନ୍ତ୍ୱନା ଦେଇ ଗୌରବାନ୍ବିତ ହୁଅ। ଏହି ମହାନ ମଧ୍ୟରେ ହଉ, ତୁମେ ସମସ୍ତ ଅଧିକାରର ପରମେଶ୍ୱର। କେତେବେଳେ ଜଗତରୁ ତୁମ ଲୋକମାନଙ୍କୁ ତୁମେ ନେଉଛ, ତାହା ତୁମ ଯୋଜନାରେ ତୁମ ସଂକଳ୍ପରେ କ'ଣ ଧନ୍ୟବାଦ କରୁଛୁ। ଆଜିର ତୃତୀୟ ଦିନ ହେଲା ହୋଲିମା ପରିବାର ମଧ୍ୟରୁ ପରିବାର ମୁଖ୍ୟଙ୍କୁ କର୍ତ୍ତାଙ୍କୁ ତୁମେ ଯେଉଁ ଦୁଃଖରେ ଅଛନ୍ତି, ତୁମେ ସେମାନଙ୍କର ସାନ୍ତ୍ୱନାଦାତା ହୁଅ। ପୁଣି ସେମାନଙ୍କୁ ତୁମ ମାର୍ଗରେ ତୁମ ଆଶୀର୍ବାଦରେ ତୁମେ ପଠାଇ ଦିଅ। ଆଜିର ସମସ୍ତ ତୁମ ଲୋକମାନଙ୍କର ପ୍ରାର୍ଥନା ପରିବାର ପାଇଁ ବିଶେଷ ଶାନ୍ତି ସାନ୍ତ୍ୱନାର କାରଣ ହଉ। ସେମାନଙ୍କୁ ତୁମେ ଗ୍ରହଣ କର ଆଉ ତୁମ ଇଚ୍ଛାରେ ସେମାନଙ୍କୁ ଆଶୀର୍ବାଦରେ ପଠାଇ ଦିଅ। ପରିବାର ପରିଜନ ଯେତେ ଠିଆ ଅଛନ୍ତି ଏ ଦୁଃଖର ସହଭାଗିତା, ପୁଣି ସେମାନଙ୍କର ସମସ୍ତ ପ୍ରକାର ଆତ୍ମିକ ସହଭାଗିତା, ଏସବୁରେ ସେମାନଙ୍କୁ ତୁମେ ଆଶୀର୍ବାଦ କର। ଜୀବନ ସାରା ସେମାନଙ୍କର ତତ୍ଵ ନେଇ ତୁମ ରାଜ୍ୟ ପାଇଁ ମଧ୍ୟ ଅବଶିଷ୍ଟ ସମସ୍ତଙ୍କୁ ବଞ୍ଚିବାକୁ ତୁମେ ମହିମା ପାଇଁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା।